ୱେଲ୍କମ୍ ଟୁ ସ୍ଵାତି ରଶ୍ମି କ୍ରିଏସନ୍ ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଜଙ୍ଗଲ ଓ ମୃତ୍ତିକାକ୍ଷୟ ଏବଂ ଜଳ ପ୍ରଦୂଷଣର ଅଭ୍ୟାସ କରିବା ଅଭ୍ୟାସ ଏକ ନମ୍ବର କାରଣ ଲେଖ କଙ୍ଗଲ ଦ୍ଵାରା ବାୟୁମଣ୍ଡଳ ଥଣ୍ଡା ରହେ ଜଙ୍ଗଲ ଯୋଗୁଁ ମେଘ ସୃଷ୍ଟି ହୋଇ ବୃଷ୍ଟିପାତ ହୁଏ ଏହା ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ଯୋଗାଏ ଓ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦିଏ ତେଣୁ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ ଖ ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଲୋକଙ୍କର ଆବଶ୍ୟକତା ବୃଦ୍ଧି ପାଇଲା ଫଳରେ ବିଭିନ୍ନ କଳକାରଖାନା ସ୍ଥାପନ ଜଳଭଣ୍ଡାର ନିର୍ମାଣ ନୂଆ ନୂଆ ସହର ଗଠନ ଓ ରାସ୍ତାଘାଟ ନିର୍ମାଣ ପାଇଁ ଜଙ୍ଗଲ ଧ୍ୱଂସ ପାଇଲା ଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଲା ଏବଂ ଜଳବାୟୁରେ ପରିବର୍ତ୍ତନ ଘଟିଲା ଏହିସବୁ କାରଣରୁ ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି ଗ ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼ ଅନୁଗୁଳ ଢେଙ୍କାନାଳ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଅଛି ଏହି ଜିଲ୍ଲାମାନଙ୍କରେ ଅବସ୍ଥିତ କଳକାରଖାନାଗୁଡ଼ିକ ବ୍ରାହ୍ମଣୀ ନଦୀରୁ ଜଳ ପାଇପାରୁଛି ଏବଂ କଳକାରଖାନାରୁ ଦୂଷିତ ଜଳ ଏହି ନଦୀରେ ନିଷ୍କାସିତ ହେଉଛି ଫଳରେ ବ୍ରାହ୍ମଣୀ ନଦୀର ଜଳ ଦୂଷିତ ହେଉଛି ଘ ଜଙ୍ଗଲ କ୍ଷୟ ହେଉଛି ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର ଓ କଳକାରଖାନା ଗଢ଼ି ଉଠୁଛି ଫଳରେ ଜଙ୍ଗଲ କ୍ଷୟ ହେଉଛି ଦୁଇ ନମ୍ବର ଶୂନ୍ୟ ସ୍ଥାନ ପୂରଣ କର କ ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡ୍ୟାସ୍ ଯୋଜନା କରାଯାଇଛି ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା କରାଯାଇଛି ଖ ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ପାଇବ ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବ ଘ ମାଟିର ଡ୍ୟାସ୍ ଅଂଶ ଉର୍ବର ମାଟିର ଉପର ଅଂଶ ଉର୍ବର ଘ ହରିଣର ସଂଖ୍ୟା କମିଗଲେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇବ ହରିଣର ସଂଖ୍ୟା କମିଗଲେ ଉଦ୍ଭିଦ ସଂଖ୍ୟା ବୃଦ୍ଧି ପାଇବ ତିନି ନମ୍ବର ପାର୍ଥକ୍ୟ ଦର୍ଶାଅ କଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ ଜଙ୍ଗଲ କ୍ଷୟ ମୃତ୍ତିକା କ୍ଷୟ ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର ଓ କଳକାରଖାନାମାନ ଗଢ଼ାଯିବା ଦ୍ୱାରା ଜଙ୍ଗଲ କ୍ଷୟ ହୋଇଥାଏ ପ୍ରବଳ ପବନ ଦ୍ୱାରା ଜଳ ଜଳସ୍ରୋତ ଦ୍ୱାରା ପ୍ରବଳ ପବନ ଦ୍ୱାରା ଓ ଜଳସ୍ରୋତ ଦ୍ୱାରା ଉପର ମାଟି ଉଡ଼ିଯାଏ ବା ଧୋଇ ହୋଇଯାଏ ଫଳରେ ମୃତ୍ତିକା କ୍ଷୟ ହୁଏ ଜଙ୍ଗଲ କ୍ଷୟ ହେବା ଦ୍ୱାରା ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଏ ଓ ଜଳବାୟୁ ପରିବର୍ତ୍ତନ ହୁଏ ବୃଷ୍ଟିପାତ ଅନିୟମିତ ଭାବରେ ହୁଏ ଫସଲ ଉତ୍ପାଦନରେ ପ୍ରଭାବ ପକାଏ ବନ୍ୟା ଓ ମରୁଡ଼ି ଆଦି ଦେଖାଦିଏ ମୃତ୍ତିକା କ୍ଷୟ ହେବା ଦ୍ୱାରା ଜଙ୍ଗଲ ସୃଷ୍ଟି ହୋଇପାରେ ନାହିଁ ଫଳରେ ବନ୍ୟପ୍ରାଣୀଙ୍କ ସନ୍ତୁଳନ ହୋଇପାରେ ନାହିଁ ପୁଣି ମୃତ୍ତିକା କ୍ଷୟ ହେବା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇ ଶସ୍ୟ ଉତ୍ପାଦନ କମିଯାଏ ଖାଦ୍ୟଶୃଙ୍ଖଳ ଓ ପରିବେଶ ସନ୍ତୁଳନ ଖାଦ୍ୟଶୃଙ୍ଖଳ ପରିବେଶ ସନ୍ତୁଳନ ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟଶୃଙ୍ଖଳ କୁହାଯାଏ ଖାଦ୍ୟଶୃଙ୍ଖଳରୁ ଗୋଟିଏ ନ ରହିଲେ ଖାଦ୍ୟଶୃଙ୍ଖଳଟି ଭାଙ୍ଗିଯାଏ ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଥାଏ ଉଦାହରଣ ସ୍ୱରୂପ ହରିଣ ବାଘର ଖାଦ୍ୟ ଅଟେ ହରିଣ ଉଦ୍ଭିଦକୁ ଖାଇଥାଏ ତେଣୁ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ ଫଳରେ ବାଘ ସଂଖ୍ୟା କମିଯିବ ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି ପୁଣି ଜଙ୍ଗଲକ୍ଷୟ ଦ୍ୱାରା ପରିବେଶ ସନ୍ତୁଳନ ନଷ୍ଟ ହୋଇଥାଏ ଚାରି ନମ୍ବର ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାରଖାନାଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଇଛି ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି ପାଞ୍ଚ ନମ୍ବର ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ ଜଳସ୍ରୋତ ଦ୍ୱାରା ଧୋଇ ହୋଇ ମୃତ୍ତିକା କ୍ଷୟ ହୁଏ ଓ ଜୋରରେ ପବନ ବହିବା ଦ୍ୱାରା ଉପର ମାଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିଯାଏ ଫଳରେ ମୃତ୍ତିକା କ୍ଷୟ ହୋଇଥାଏ ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ Please like, comment and subscribe for more videos.